ଇପିଏଫ୍ ଧାରୀଙ୍କ ପାଇଁ ନୂଆ ସୂଚନା। ଯେଉଁମାନେ ଇପିଏଫ୍ ଧାରୀ ଅଟନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ କେନ୍ଦ୍ର ସରକାର ନିକଟରେ ପ୍ୟାନ୍ 2.0 ଲଞ୍ଚ କରିବା ପାଇଁ ପ୍ରସ୍ତାବ ଆସିଥିଲା, ଯାହା ପାଇଁ ଅନୁମୋଦନ ମଧ୍ୟ ମିଳିସାରିଛି। ସେହିଭଳି ଇପିଏଫ୍କୁ ନେଇ ମଧ୍ୟ କେନ୍ଦ୍ର ସରକାର କିଛି ନୂଆ ପ୍ଲାନ୍ କରୁଛନ୍ତି, ଯାହା ହେଉଛି ଇପିଏଫ୍ 3.0। ତେବେ ଇପିଏଫ୍ 3.0 କ'ଣ, ଏହା ପୁରୁଣା ନିୟମ ଅନୁସାରେ ଏବଂ ଆଗକୁ ଆସୁଥିବା ଇପିଏଫ୍ 3.0ରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ, ଏହାକୁ ନେଇ ତମାମ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହକର୍ମୀ ଦୀପକ ଅଛନ୍ତି। ତେବେ ଦୀପକ, ଏଇ ଯେଉଁ ଇପିଏଫ୍ 3.0 କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଯାଉଛନ୍ତି, ତାହା କ'ଣ? ଦେଖନ୍ତୁ, ପ୍ରଥମ କଥା ହେଉଛି ଇପିଏଫ୍ 3.0କୁ ଯିବା ପୂର୍ବରୁ ଆମେ ପ୍ରଥମେ ଟିକେ ଫ୍ଲାସବ୍ୟାକ୍କୁ ପଳେଇବା। ଇପିଏଫ୍ ହେଉଛି କ'ଣ? ଇପିଏଫ୍ ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ସେଇଟା ହେଉଛି କେବଳ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ବା ଯେଉଁମାନେ ଘରୋଇ ସଂସ୍ଥାମାନଙ୍କରେ କାମ କରୁଛନ୍ତି, ସେମାନଙ୍କ ପାଇଁ। ଏଇ ଇପିଏଫ୍ ବା ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ବା କର୍ମଚାରୀ ଭବିଷ୍ୟ ନିଧି ଯୋଜନା, ଏହି ଯୋଜନା ମାଧ୍ୟମରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କର ଯେଉଁ ମାସିକ ବେତନ ରହିଛି ବା ଯେଉଁମାନେ ମନ୍ଥଲି ସାଲାରୀ ଯେଉଁଟା ଆମେ କହୁଛେ, ସେଇ ସାଲାରୀର କିଛି ପ୍ରତିଶତ ସେମାନେ କାଟିକି ରଖନ୍ତି ବା ସେଇଟା ଆମର ଇପିଏଫ୍ ଖାତାରେ, ଯେମିତି ଆମ ବ୍ୟାଙ୍କ ଖାତାରେ ଆମର ସେଭିଂ ଆକାଉଣ୍ଟ ଅଛି, ସେଭିଂ ଖାତାରେ ଆମେ ଟଙ୍କା ଜମା କରୁଛେ, ସେମିତି ଇପିଏଫ୍ ହେଉଛି, ଇପିଏଫ୍ ମଧ୍ୟ ଗୋଟେ ଆକାଉଣ୍ଟ ଭଳି ବା ଆକାଉଣ୍ଟ ମଧ୍ୟ, ଯେଉଁଟାକି କେନ୍ଦ୍ର ସରକାର ଏଇଟାକୁ ଚଲାଉଛନ୍ତି ବା କେନ୍ଦ୍ର ସରକାର ଏକ ନିର୍ଦ୍ଦିଷ୍ଟ ବିଭାଗ ରହିଛି, ଇପିଏଫ୍ ବିଭାଗ, ଯାହାକି ଏଇ ଡିପାର୍ଟମେଣ୍ଟଟାକୁ ଚଲାଉଛି ବା ଏଇ ଆମର ଯେଉଁ ଖାତା ରହୁଛି, ଇପିଏଫ୍ ଖାତା, ସେଥିରେ ଟଙ୍କା ସିଧାସଳଖ ମାସିକ ଯେଉଁ ଯେତିକି ବେତନ ମିଳୁଛି, ସେଥିରୁ କିଛି ପ୍ରତିଶତ ସେଟା ସିଧାସଳଖ ଇପିଏଫ୍ ଖାତାକୁ ଚାଲିଯାଏ। ଏବଂ ଏବେ ଆସନ୍ତା ଜୁନ୍ ମାସରେ ବା 2025 ଜୁନ୍ ମାସରେ କେନ୍ଦ୍ର ସରକାର ଗୋଟେ ନୂଆ ଏଇ ଇପିଏଫ୍ରେ ସାମାନ୍ୟ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି କର୍ମଚାରୀଙ୍କ ପାଇଁ ସୁବିଧା ହେବାକୁ ଯାଉଛି। ଯେହେତୁ ଆମେ ଡିଜିଟାଲାଇଜେସନରେ ଏତେ ଆଗକୁ ଗଲେଣି, ସେଥିପାଇଁ କେନ୍ଦ୍ର ସରକାର ଏଇଟାକୁ ଟିକେ ପରିବର୍ତ୍ତନ କରିକି କର୍ମଚାରୀଙ୍କ ପାଇଁ ଆଉ ଟିକେ ସୁବିଧା ଯୋଗାଇ ଦେବାକୁ ଚାହୁଁଛନ୍ତି, ଯାହାର ନାଁ ରଖାଯାଇଛି ଇପିଏଫ୍ 3.0। ଇପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିବା ଗୋଟେ ଲେନ୍ଦି ପ୍ରୋସେସ୍। ଏହା ପାଇଁ ବହୁତ ସମୟ ଲାଗେ। ଏହାକୁ ଆପ୍ଲାଏ କରିବାର କିଛି ଦିନ ପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ ଯାହା ପୁରୁଣା ନିୟମ ଥିଲା ଏବଂ ଆଗକୁ ଯେଉଁଟା ଇପିଏଫ୍ 3.0 ଆସୁଛି, ତା ଭିତରେ କ'ଣ ପରିବର୍ତ୍ତନ ହେବ? ଦେଖନ୍ତୁ, ପୁରୁଣା ଇପିଏଫ୍ ର ଯେଉଁ ପ୍ରୋସେସ୍ ଥିଲା ଯେ ଆମେ ଆମର ଇପିଏଫ୍ ର ଗୋଟେ ପୋର୍ଟାଲ ରହିଛି କେନ୍ଦ୍ର ସରକାରଙ୍କର, ଆମେ ସେଥିରେ ଲଗ୍ଇନ୍ ଆଇଡି ଦେଉଥିଲେ, ପାସୱାର୍ଡ଼ ଦେଉଥିଲେ ଏବଂ ଯାହା ଆମର ଲଗ୍ଇନ୍ ଆଇଡି, ସମସ୍ତଙ୍କର ନିର୍ଦ୍ଦିଷ୍ଟ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ରହିଛି ଇପିଏଫ୍ ଦେବା ପାଇଁ, ସମସ୍ତେ ସେଟାକୁ ଖୋଲି ପାରିବେ ନାହିଁ। ଯେଉଁ ନିର୍ଦ୍ଦିଷ୍ଟ ଇପିଏଫ୍ ର ଲଗ୍ଇନ୍ ଆଇଡି ରହିଛି ଏବଂ ପାସୱାର୍ଡ଼ ରହିଛି, ଆମେ ସେଇଟାକୁ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଲା ପରେ ଆମେ ଇପିଏଫ୍ ପୋର୍ଟାଲ ଭିତରକୁ ଯାଉଥାଉ ଏବଂ ଭିତରକୁ ଗଲା ପରେ ସେଥିରେ ଅନେକ